ଶିକ୍ଷା, ସ୍ୱାସ୍ଥ୍ୟ ଓ ସମାଜସେବା କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ରହିଛି ଅନେକ ବଡ଼ ଅବଦାନ। ପରିବେଶକୁ ବଞ୍ଚାଇ ରଖିବା, ଓଡ଼ିଶାବାସୀଙ୍କ ସେବା କରିବା ଉଦ୍ଦେଶ୍ୟରେ doctor Achyuta Samanta art of giving ମାଧ୍ୟମରେ ରାଜ୍ୟବ୍ୟାପୀ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେହିପରି ଚାନ୍ଦବାଲି ନାଲକୋଣ୍ଡାଠାରେ ଯୁବ ସମାଜସେବୀ ସତ୍ୟାନନ୍ଦ ରାଉତଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାରେ 20,000 ଗଛ ଲଗାଯିବ ବୋଲି କହିଛନ୍ତି ଯୁବ ସମାଜସେବୀ ସତ୍ୟାନନ୍ଦ ରାଉତ। ଦବାର ଆନନ୍ଦ ପାଇଛନ୍ତି। ସେ ସାରା ପୃଥିବୀର ବର୍ତ୍ତମାନ ସମାଜସେବୀ। ବର୍ତ୍ତମାନ ସେ ଡକ୍ଟର ପାଇଲେଣି ସାରା ପୃଥିବୀରୁ। ବର୍ତ୍ତମାନ 74ତମ ଗତକାଲି ଫ୍ରାନ୍ସରୁ ପାଇଛନ୍ତି। ତାଙ୍କ ନେତୃତ୍ୱରେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ସମାଜ ସେବା କ୍ଷେତ୍ରରେ ଆଗେଇଛି। ମୋର ଟାର୍ଗେଟ୍ ଅଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଭଦ୍ରକ ଜିଲ୍ଲାରେ ଲକ୍ଷାଧିକ ଗଛ ଲଗାଇବା ପାଇଁ। ଯେହେତୁ ଗଛ କାଟି ଦିଆଯାଉଛି, ଗଛ ସମସ୍ତଙ୍କର ଜୀବନ ହେବା ଦରକାର। ସମସ୍ତେ ଆଗେଇ ଆସିବା ଦରକାର, ସର୍ବଦଳୀୟ ମିଶି ଏଟାକୁ କରିବା ଦରକାର। ଏଟା ଆର୍ଟ ଅଫ୍ ଗିଭିଂ ତରଫରୁ ଏଟା ଆମେ ଆଜି ଯେହେତୁ କାଲି, ଆସନ୍ତାକାଲି ବିଶ୍ୱ ପରିବେଶ ଦିବସ ଅଛି, ତେଣୁକରି ଆଜି ଆମେ ଆରମ୍ଭ କରିଛୁ। ବର୍ଷ ତମାମ ଆମେ ଲକ୍ଷାଧିକ ଗଛ ଲଗାଇବୁ। ଅଚ୍ୟୁତ ସାମନ୍ତ ଯେହେତୁ ସମାଜକୁ ଦେବା ପାଇଁ ଆଜି ମନୋବୃତ୍ତି ଆପଣେଇଛନ୍ତି, ତାଙ୍କର ଓଡ଼ିଶାରେ, ଓଡ଼ିଶା ବାହାରେ କୋଟିଏରୁ ଉର୍ଦ୍ଧ୍ୱ ଲୋକ ଡାଇରେକ୍ଟ ଇନଡାଇରେକ୍ଟ ତାଙ୍କ ଉପରେ ନିର୍ଭର କରନ୍ତି। ସେ ଚାକିରି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଦେବାର ଆନନ୍ଦ ପାଇଛନ୍ତି। ଯେହେତୁ ସେ ସମାଜ ପାଇଁ କିଛି କାମ କରୁଛନ୍ତି, ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ମୁଁ ନିଜେ ଯେହେତୁ ତାଙ୍କ ସହିତ 25 ବର୍ଷର ସମ୍ପର୍କ ମୋର ଅଛି, ମୁଁ ତାଙ୍କ ସାଙ୍ଗରେ କାମ କରୁଛି। ଯେହେତୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବହୁତ ଗଛ କଟାଯାଇଛି, ଦେଖିବେ ରାସ୍ତା କଡ଼ରେ ନାହିଁ, ଆମେ ତାକୁ ପୁରା ରକ୍ଷଣାବେକ୍ଷଣ ନେବୁ, ଦାୟିତ୍ୱ ନେବୁ। ଆମର ଲୋକ 2 ମାସ ପୁରା ଜୁନ୍ ଜୁଲାଇ ସେ ଗଛର ଯତ୍ନ ନେବେ। ଯେତେ ଗଛ ଲଗେଇବୁ ତାର ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ ଆମେ ନେବୁ। ନେଇକି ଆମେ ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଆସନ୍ତୁ ସମସ୍ତେ ମିଳିମିଶି ଗଛ ଲଗେଇବା। ଯଦି ଆମେ ଗଛ କାଟୁଛେ, ଗୋଟେ ଗଛ କାଟିଲେ 5ଟା ଗଛ ଲଗେଇବା ପାଇଁ ସମସ୍ତେ ମନୋବୃତ୍ତି ନେବା ଦରକାର। ହେଲେ ଏ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଦେଖୁଥିବେ 3ଟା 4ଟା ବାଜିଲା ବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, କେଉଁ କାଳବୈଶାଖୀର ସୃଷ୍ଟି ହେଉଛି, ଲୋକ ମରିଯାଉଛନ୍ତି, ଘର ଭାଙ୍ଗି ଯାଉଛି। ତେଣୁ କରିକି ଜଳବାୟୁର ପରିବର୍ତ୍ତନ ମଧ୍ୟ ହେଉଛି, ଘର ରାସ୍ତା ବହୁତ ହେଉଛି, କୋଠା ବାଡ଼ି ହେଉଛି। ତେଣୁ କରିକି ଆସନ୍ତୁ ସମସ୍ତେ, ଆପଣମାନେ ମଧ୍ୟ ସେ ଗଛରେ ସାମିଲ ହୁଅନ୍ତୁ, ଗଛ ଲଗେଇବା କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ସମାଜକୁ ଆମେ ଗୋଟେ ନୂତନ ବାର୍ତ୍ତା ଦେବା, ଭଦ୍ରକ ଜିଲ୍ଲା ପାଇଁ କିଛି ଚିନ୍ତା କରିବା, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଭଲ ବାର୍ତ୍ତା ଦେବା, ଯେମିତି ଆଗାମୀ ପିଢ଼ି ଆମକୁ ସମସ୍ତ ମନେ ରଖିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ପରିବେଶ ଦିବସ ଶୁଭ ଅବସରରେ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଓଡ଼ିଶାର ବିଶିଷ୍ଟ ସମାଜ ସଂସ୍କାରକ, ଚାନ୍ଦବାଲିର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତଙ୍କ ନେତୃତ୍ୱରେ ଚାନ୍ଦବାଲି ବ୍ଲକ ପକ୍ଷରୁ ନାଲୁଣ୍ଡା ପଞ୍ଚାୟତ ପରିସର ମଧ୍ୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଗଲା। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ଏବଂ ନାଲୁଣ୍ଡାର ବିଭିନ୍ନ ଦଳ, ରାଜନୈତିକ ଦଳ ପକ୍ଷରୁ ସର୍ବଦଳୀୟ ଭାବରେ ବୃକ୍ଷରୋପଣରେ ସାମିଲ ହେଲେ। ଆଗାମୀ ଦିନରେ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଚାନ୍ଦବାଲି ଭଦ୍ରକ ପ୍ରଧାନ ରାସ୍ତା ପାର୍ଶ୍ୱରେ ପ୍ରାୟ 20,000 ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିବ ଏବଂ ସାରା ବର୍ଷ ତମାମ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମର ସମସ୍ତେ ସାମିଲ ହେବାକୁ ସମାଜସେବୀ ସତ୍ୟାନନ୍ଦ ରାଉତ ଆହ୍ୱାନ ଦେଇଛନ୍ତି। ଆମେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। କିନ୍ତୁ ଆଜି ଆମର ଆର୍ଟ ଅଫ୍ ଲିଭିଂ ଦ୍ୱାରା ଯେଉଁ ବୃକ୍ଷ ପରିବେଷଣ କାର୍ଯ୍ୟକ୍ରମ ହେଲା, ଧନ୍ୟବାଦ ଦେବି ଆମର ସାନ ଭାଇ ସତ୍ୟାନନ୍ଦ ରାଉତ। ତାଙ୍କର ନେତୃତ୍ୱରେ ଯୁବମାନେ ଆଜି ଏଠି ସମାବେଶ ହେଇଛନ୍ତି। ଆମ ପଞ୍ଚାୟତର ଯେହେତୁ ଏଇଟା କରାହେଉଛି, ପଞ୍ଚାୟତର ମଧ୍ୟ ସବୁ ବର୍ଗର ଲୋକମାନେ ଏକାଠି ହେଇଛନ୍ତି ଏବଂ ବୃକ୍ଷରୋପଣ କରାଯାଉଛି ଯେ ଗଛଟିଏ ଲଗେଇବା ଗୋଟେ ଜୀବନ ନିଶ୍ଚିତ ଭାବେ ବଞ୍ଚେଇବା। ମୁଁ ତ କହିବି ଏଇଠି ସମସ୍ତଙ୍କୁ ଯେ ପ୍ରତିବର୍ଷ ଥରେ ସମସ୍ତେ ଗୋଟିଏ ଗଛ ଲଗାନ୍ତୁ। ଯେଉଁଠି ଗଛଟେ ଅଛି ସେଠି ଜୀବନ ଅଛି, ଯେଉଁଠି ଜୀବନ ଅଛି ସେଠି ଭବିଷ୍ୟତ ଅଛି। ଆଜିର ବୃକ୍ଷରୋପଣ ଆଗାମୀ ପିଢ଼ିର ଯୁବକମାନଙ୍କର ନିଶ୍ଚିତ ଭାବରେ ବା ସମାଜର ଭବିଷ୍ୟତ। ଯେ ଯେମିତିକି ଧର ଦୁର୍ବିପାକ ଆସୁଛି, ଯେଉଁ ଆମ ନିୟତିର ଆଜି ବାତ୍ୟା କାଲି ଯାହା ଆସିବ, ତାକୁ ତ ଆମ ହାତରେ ନାହିଁ ନା, ସେସବୁ ନିଶ୍ଚିତ ଭାବରେ ହେବ। କିନ୍ତୁ ଯାହା ଆମ ପାଖରେ ଅଛି, ଯାହା ଆମ ହାତରେ ଅଛି, ଗଛଟିଏ ଲଗେଇବା, ପରିବେଶ ବଞ୍ଚେଇବା, ସୁସ୍ଥ ଜୀବନ ଗଢ଼ିବା, ସେଇ ଜିନିଷ ସମସ୍ତେ କରିପାରିବା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବର୍ଷର ଥରେ ଗୋଟିଏ ଗଛ ଲଗାନ୍ତୁ, ତାକୁ ବଞ୍ଚାନ୍ତୁ, ଜୀବନ ବଞ୍ଚାନ୍ତୁ, ଦେଶର ଭବିଷ୍ୟତ ଆଗକୁ ଚାଲୁ। ଚାନ୍ଦବାଲିରୁ ବିଜୟ ମହାଳିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।